ପସନ୍ଦ ଟ୍ରାକରରେ ଏଫଆରଏସ୍ରେ ଏଇ ମାସ ପ୍ରାୟ ବହୁତ ପ୍ରୋବ୍ଲେମ୍ ଆସିଛି। ଆସନ୍ତୁ ସେ ପ୍ରୋବ୍ଲେମ୍ କ'ଣ ଏବଂ ତା'ର କ'ଣ ସମାଧାନ ଆସିଛି ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ କ'ଣ କରିବେ, ଆପଣ ପସନ୍ଦ ଟ୍ରାକରଟି ଅନ୍ କରିବେ ଏବଂ ଆପଣଙ୍କର 23.7 ଭର୍ସନ୍ ଅଛି କି ନାହିଁ ଆଗେ ମୋରକୁ ଯାଇକି ଦେଖିବେ ସମସ୍ତେ। କେରମ ଦେଖାଉଛି ଆପଣ 23.7 ଭର୍ସନ୍ ଅଛି କି ନାହିଁ ଚେକ୍ କରିବେ ସମସ୍ତେ। ନଥିବ ଯଦି ଆପଣ ଅନଇନଷ୍ଟଲ୍ କରିକି ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼୍ କରିବେ। ପସନ୍ଦ ଟ୍ରାକରଟିକୁ ଅନ୍ କରିବେ। ଅନ୍ କଲି। ପାସୱାର୍ଡ଼ ଦେଲି। ଦେଖନ୍ତୁ ଏପରି ଖୋଲିଲା। ତାପରେ ବେନିଫିସିଆରୀ ଲିଷ୍ଟକୁ ଯିବେ। ବେନିଫିସିଆରୀ ଲିଷ୍ଟ ଆସିଲା। ଏଇଠି ଆସିଲା ପରେ ଏଫଆରଏସ୍ରେ ଦୁଇଟି ପ୍ରୋବ୍ଲେମ୍ ଆସୁଛି। ଗୋଟେ ଯେ ପୂର୍ବରୁ ରେଜିଷ୍ଟର ହୋଇଯାଇଥିଲା ବା ତା'ର ଇକେୱାଇସି ହେଇଯାଇଥିଲା, କେବଳ ଏବେ ଏଫଆରଏସ୍ ଆସୁଛି। ଆଉ ଗୋଟେ କେସ୍ କ'ଣ ନା ଟୋଟାଲ୍ ଏଫଆରଏସ୍ ହେଇନାହିଁ କି ତାଙ୍କର ଆଧାର ଇକେୱାଇସି ହେଇନାହିଁ। ଏ ଦୁଇଟି କେସ୍ରେ ପ୍ରୋବ୍ଲେମ୍ ଆସୁଛି। ପ୍ରଥମେ ଜାଣିବା ଏଫଆରଏସ୍ରେ କ'ଣ ଯେ ପୂର୍ବରୁ ରେଜିଷ୍ଟର ହେଇଛି ତା'ର କ'ଣ ପ୍ରୋବ୍ଲେମ୍ ଆସୁଛି ଏବଂ ଯେ ନୂଆ ରେଜିଷ୍ଟର ହେଇନାହିଁ ତା'ର କ'ଣ ପ୍ରୋବ୍ଲେମ୍ ଆସୁଛି। ଡେଲି ଟ୍ରାକିଂ ଯିବା। ତାପରେ ଟିଚର୍ କ୍ଲିକ୍ କରିବା। 613 ଗୋଟେ ପିଲା ଯିବା, ଯେକୌଣସି ପିଲା 613 ଗଲେ ଯାହାର ପୂର୍ବରୁ ଇକେୱାଇସି ହେଇଯାଇଥିବ ତାର ଏଇପରି ଶୋ କରିବ। ଦେଖନ୍ତୁ ଏଠି କ'ଣ କରିବେ ନା 25 ପକାଇବେ, ତାପରେ ପ୍ୟାକେଟ୍ 1 ପକାଇବେ, ଫେସ୍ ଭେରିଫାଇ ଉପରେ କ୍ଲିକ୍ କରିବେ, ଯେଉଁ ରାଇଟ୍ ସାଇଡ଼୍ରେ ବିନ୍ଦୁ ଅଛି, ତାପରେ ପ୍ରୋସିଡ଼୍ କରିବେ। ଦେଖନ୍ତୁ ଏଠି ଉପରେ ଦେଖନ୍ତୁ ମୁଁ ରେଡ୍ ସାର୍କଲ୍ କରିଛି। ଦେଖନ୍ତୁ ସେଇଠି ଯେମିତି ତାଙ୍କର ଫଟୋଟା ଆସୁଥିବ, ସେଇଠି ଆସିଲେ କ୍ୟାପଚର୍ ଫଟୋରେ ନେବ। ସେଠି ଫଟୋ ନ ଆସି ଯଦି ହ୍ୱାଇଟ୍ ଆସୁଥିବ, ଦେଖନ୍ତୁ ଏଠି କିଛି ନାହିଁ, ହ୍ୱାଇଟ୍ ଆସୁଥିବ, ତାହେଲେ ସେଠି ସେ କ୍ୟାପଚର୍ ଫଟୋ ଆଗରେ ହ୍ୱାଇଟ୍ କଲର୍ ଆସିବ। ଦେଖନ୍ତୁ ତଳେ ଦେଖନ୍ତୁ ମୁଁ ରେଡ୍ ସାର୍କଲ୍ କରିଛି। ଫଟୋ ନ ଆସୁଥିବ ଉପରେ ଦେଖ ରେଡ୍ ସାର୍କଲ୍, ଫଟୋ ନ ଆସୁଥିବ ଇକେୱାଇସି ଫଟୋ, ତଳେ କ୍ୟାପଚର୍ ବି ହ୍ୱାଇଟ୍ ଆସୁଥିବ। ବୁଝିଲେ? ତେଣୁ କ'ଣ କରିବେ ନା ଯେଉଁମାନଙ୍କର ଏଇଭଳି ଦେଖାଉଥିବ ତାକୁ କ'ଣ କରିବେ ନା କିଛି ସମୟ ରଖିଦେବେ, 2 ରୁ 3 ଘଣ୍ଟା ପରେ ରଖିଦେବେ। ଯେତେବେଳେ ଇକେୱାଇସି ଫଟୋ ଉପରେ ଆସିବ ସେତେବେଳେ ଏଠି ଫଟୋ କ୍ୟାପଚର୍ ଫଟୋ ଉପରେ ଗ୍ରୀନ୍ କଲର୍ ଆସିବ ଏବଂ କରିଦେବେ। କରିସାରିଲା ପରେ ଯଦି ଆପଣଙ୍କୁ କହିଲେ ତାର ଫଟୋ ନେଲି, ଦେଖ ତ ଦୁଇଟା ପ୍ରତି ଗ୍ରୀନ୍ ହେବ। ଷ୍ଟ୍ରେଟ୍ ଫେସ୍ ଆଣ୍ଡ ଆଇ ବ୍ଲାଙ୍କ ଠିକ୍ ଗ୍ରୀନ୍ ହେଇସାରିଲା ପରେ ଟିକେ ଟାଇମ୍ ନେବ, ଯେହେତୁ ଏଇନା ସାଇଡ଼୍ ବହୁତ ସ୍ଲୋ ଅଛି। ଏ ଦେଖନ୍ତୁ ଆସିଗଲା ଇକେୱାଇସି ଫଟୋଟା, ପ୍ରିଭିୟସ୍ ଫଟୋ କ୍ୟାପଚର୍ ଫଟୋ ଆସିଗଲା। ଇକେୱାଇସି ଯେଉଁ ପୂର୍ବରୁ ହୋଇଥିଲା ଫଟୋ ଆସିବ। ଏ ଦେଖ ଆସିଗଲା ପୂର୍ବରୁ ଫଟୋ। ତାପରେ ଭେରିଫାଇ ଫଟୋ ଉପରେ କ୍ଲିକ୍ କରିବେ। ମୁଁ ଏଠି କ୍ଲିକ୍ କଲି। ଦେଖନ୍ତୁ କହିଲା, ଯେହେତୁ ଏଇଖିଣା ଭର୍ସନ୍ ଟିକେ ସ୍ଲୋ ଚାଲିଛି, ଟାଇମ୍ ଲାଗୁଛି, ଗୋଟେକୁ 5-6 ମିନିଟ୍ ଟାଇମ୍ ଲାଗିଯାଉଛି, କାହାର 10 ମିନିଟ୍ 15 ମିନିଟ୍ ଟାଇମ୍ ଲାଗିଯାଉଛି। ଦେଖନ୍ତୁ ଭେରିଫାଇ ହେଲା। ଭେରିଫାଇ ହେବ ହେଇସାରିଲା ପରେ ଟାଇମ୍ ଦେଖିବ। ଦେଖନ୍ତୁ ଟାଇମ୍ ଦେଖାଇଲା, ରିଟ୍ରାଇଂ ଟାଇମ୍ 15 ସେକେଣ୍ଡ ଦେଖାଉଛି। ଦେଖେଇବ ଥରେ, ଦେଖେଇ ସାରିଲା ପରେ ଟ୍ରାଏ ଏଗେନ୍ ଲେଖିବ। ପ୍ରାୟ ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ଆସୁଛି। 15 ସେକେଣ୍ଡ ଗଲା ପରେ ଟ୍ରାଏ ଏଗେନ୍ ଆସୁଛି। ଆପଣ ପୁଣି ମାରି ସାରିଲା ପରେ ଏ ଟ୍ରାଏ ଏଗେନ୍ ଉପରେ ପୁଣି ଟାଇମ୍ ଆସିବ। ପୁଣି ସେ 15 ସେକେଣ୍ଡରୁ ପୁଣି 1 ସେକେଣ୍ଡ ହେଇଯିବ, ଟ୍ରାଏ ଏଗେନ୍ ଆସିବ। ଆକୁ କ'ଣ କରିବେ ନା 2 ଥର କରିସାରିଲା ପରେ ଫାଷ୍ଟ ଗୋଟେ ଥର ଟ୍ରାଏ କରିବେ, ଟ୍ରାଏ ଏଗେନ୍ ଆସିଲା, ଆଉ ଥରେ ଟ୍ରାଏ କରିବେ, ପୁଣି ଟ୍ରାଏ ଏଗେନ୍ ଆସିଲା, ସେ କେସ୍ କ'ଣ କରିବେ ତାକୁ ଛାଡ଼ିଦେବେ, 3 ରୁ 4 ଘଣ୍ଟା ଛାଡ଼ିଦେବେ। ଛାଡ଼ିଗଲା ପରେ ପୁଣି କ'ଣ କରିବେ ନା ଆପଣ କ୍ଲିୟର୍
ଆପଣ ମୋବାଇଲ କ୍ଲିୟର କରିଦେବେ। ମୋବାଇଲ କ୍ଲିୟର କରିଦେଇକି ଆଉ ଥରେ ଯେଉଁ କ୍ଲିୟର କ୍ୟାଚ୍ କରିଦେବେ ନା କ୍ଲିୟର କରିଦେଇକି ଆଉ ଥରେ ପର୍ସନାଲ ଟ୍ରାକର ଖୋଲିବେ। 2ରୁ 3 ଘଣ୍ଟା ପରେ ଦେଖିବେ ତାଙ୍କର ଅଟୋମେଟିକ୍ ଭେରିଫାଏ ହେଇଯାଇଛି। ଯେହେତୁ ଏଇଖିନା ଆପ୍ ସ୍ଲୋ ହେଉଛି, ସେ କ'ଣ ହେଉଛି ନା ଟିକେ ଟାଇମ୍ ନେଉଛି, 2ରୁ 3 ଘଣ୍ଟା ଟାଇମ୍ ନେଉଛି, ହେଇଯାଉଛି ଅପଡ଼େଟ୍ କିନ୍ତୁ ହେଇଯାଉଛି। ବୁଝିଲେ। ଆଉ ଗୋଟେ କ'ଣ କେସ୍ ଆସୁଛି ନା ଯିଏ ନୂଆ, ଯେ ପୂର୍ବରୁ ଏଣ୍ଟ୍ରି ଟୋଟାଲ ହେଇଥିଲା କିନ୍ତୁ ତାଙ୍କର FRS ସହିତ ଆଧାର ଇକ୍ୟୁଆଇସି କିଛି ହେଇନାହିଁ, ତାକୁ ସେ ଆଗରୁ କ'ଣ କରୁଥିଲେ ନା ସ୍କିପ୍ ମାରିକି ଦେଇ ଦେଉଥିଲେ, 25 ଦିନ ପକେଇକି ପ୍ୟାକେଟ୍ ଦେଇ ଦେଉଥିଲେ। ସେଇମାନଙ୍କର କେରଙ୍କ ଆସନ୍ତୁ ଦେଖିବା ଆଧାର KYC ସହିତ କେମିତି ହେବ। ତାଙ୍କର ପ୍ରୋସିଡ଼୍ କଲା ପରେ, ଜଣଙ୍କର ନେଇକି ପ୍ରୋସିଡ଼୍ କଲା ପରେ ଆପଣଙ୍କୁ ଏରର୍ ଶୋ କରୁଥିବ, ସମସ୍ତଙ୍କ ପ୍ରାୟ ସମସ୍ତେ ସେମ୍ ଏରର୍ ଶୋ କରୁଥିବ। ଶୋ କଲା ପରେ କ'ଣ ହେଉଥିବ ନା ଦେଖନ୍ତୁ ତା ପୂର୍ବରୁ ତା ନାଁ ଦେଇଥିବେ, ତାଙ୍କ ମାଆଙ୍କ ନାଁ ଦେଇଥିବେ, ତାଙ୍କ ମାଆଙ୍କ ନାଁ ଆସିଯିବ, କି ତାଙ୍କ ବାପାଙ୍କ ନାଁ ଦେଇଥିବେ, ତାଙ୍କ ବାପାଙ୍କ ନାଁ ଏବଂ ଆଧାରର ଲାଷ୍ଟ 4 ଡିଜିଟ୍ ଆସିଯାଉଛି। ଦେଖନ୍ତୁ ମୁଁ ଏଠି କଲି, ତାଙ୍କ ମାଆଙ୍କ ନାଁ ବେନିଫିସିଆରୀ ଯିଏ ଦେଇଥିଲେ ତାଙ୍କ ମାଆଙ୍କ ନାଁ କି ବାପାଙ୍କ ନାଁ ଯାହାଙ୍କ ନାଁ ଆସି ଦେଇଥିବେ ଏଠି ଆସିଗଲା। ଦେଖନ୍ତୁ ଆଧାରର 4 ଡିଜିଟ୍, ଯେଇ ଆଧାର ନମ୍ବରଟା ଦେଇଥିଲେ ପୂର୍ବରୁ ସେଇ ଆଧାର ନମ୍ବରକୁ ହିଁ OTP ଯିବ ଏବଂ ସେଇ ଆଧାର କାର୍ଡ଼ ହିଁ ମାରିବ। ଅଲ୍ଟରନେଟ୍ ଆଧାର କାର୍ଡ଼ ମାରିଲେ ନେବ ନାହିଁ। ଯଦି ପୂର୍ବରୁ ଥିଲା ଯେ ଅଲ୍ଟରନେଟ୍ ଆଧାର ନମ୍ବର ହେଇପାରିବ ଯଦି ତୁମେ ପୂର୍ବରୁ ପ୍ରୋସିଡ଼୍ ପୂର୍ବରୁ ଯଦି ତା ଆଧାର ଯାଇକି ତା ମାଇ ପ୍ରୋଫାଇଲରେ ଯାଇକି କ'ଣ କରିବେ ନା ତାଙ୍କ ବାପାଙ୍କର ଯଦି ଦେଇଥିବେ, ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ତାଙ୍କ ମାଆଙ୍କର ଦେବେ, ଯଦି ବାପା ବିଦେଶ ପଳେଇ ଯାଇଥିବେ କି କେଉଁଠି ଯାଇଥିବେ ତାଙ୍କ ମାଆଙ୍କର ଦେବେ। ଯଦି ମା ବାପା କୌଣସି କେହି ନାହାନ୍ତି ତାହେଲେ ସେଠି ଗାର୍ଡ଼ିଆନ୍ ଦେଇକି ଆଗେ ପ୍ରୋଫାଇଲରେ ଗାର୍ଡ଼ିଆନ୍ ଦେଇକି, ଗାର୍ଡ଼ିଆନ୍ ଜେଜେ ହେଉ କି ଜେଜେମା ହେଉ କି ତାଙ୍କ ଆଧାର କାର୍ଡ଼ ଦେଲେ ପରେ ଏଠି ଆସିବ। ଡାଇରେକ୍ଟ ଏଠି ଚେଞ୍ଜ କରିହେବନି, ମାଇ ପ୍ରୋଫାଇଲରେ ଆଗେ ଚେଞ୍ଜ କରିବାକୁ ପଡ଼ିବ। ଦେଖିଲେ ଯାହା ଆଧାର ନମ୍ବର ଅଛି ଆଗେ ତା ଆଧାର ନମ୍ବର କ'ଣ ଯିବ, ସେଇ ଆଧାର ନମ୍ବର ମାରିବେ। ଏଇପରି ଶୋ କରିବ। ଦେଖନ୍ତୁ ଏଣ୍ଟର ଆଧାର ନମ୍ବର, ଆଉ ଯେଉଁ କ୍ୟାପଚର ଲକ୍ ବାଁଙ୍କଟ ସାଇଡ଼୍ରେ ଅଛି, ଯାହା ଅଛି ତା ଡାହାଣ ସାଇଡ଼୍ରେ ସେଇ କ୍ୟାପଚର ଲକ୍ ଦେଖିକି ପକାଇବେ। ଆଧାର କାର୍ଡ଼ ଯାହା ଦେଇଛନ୍ତି ସେଠି, ମୁଁ କହିଲି ପ୍ରୋଫାଇଲରେ ଯାହା ଦେଇଛନ୍ତି ସେଇ ଆଧାର ନମ୍ବର ମାରିବେ। ଅଲ୍ଟରନେଟ୍ ଆଧାର ନମ୍ବର ମାରିଲେ ନେବ ନାହିଁ। ତୁମ ମନର ଡାଉଟ୍ ଆସୁଥିବ ଯେ କୁହାହେଇଥିଲା ଯେ କ'ଣ ନା ଆଧାର ଚେଞ୍ଜ କରିହେଉଛି। ଆଧାର ଚେଞ୍ଜ କେଉଁଠି କରିହେଉଛି ନା ତାର ପ୍ରୋଫାଇଲରେ ହିଁ ଚେଞ୍ଜ କରିହେଉଛି। ଏଇଟା ହିଁ ମନେ ରଖିଥିବେ, ଏଠି ଚେଞ୍ଜ ପାଇଁ ଅପସନ୍ ନାହିଁ। ପ୍ରୋଫାଇଲରେ ଚେଞ୍ଜ କଲେ ଏଠି ଅଟୋମେଟିକ୍ ଚେଞ୍ଜ ହେଇଯିବ। ଯଦି ତୁମେ ତାଙ୍କ ଚେଞ୍ଜ କରିବାକୁ ଚାହୁଁଛନ୍ତି, ବୁଝିଲେ, କ'ଣ କରିବେ ନା ଆଧାର ନମ୍ବର ମାରିବେ। ମୁଁ ଏଠି ଆଧାର ନମ୍ବର ମାରିବି, ତାପରେ କ୍ୟାପଚର ଲକ୍ ମାରିବି। ଆଧାର ନମ୍ବର ମାରିଲି, ତାର କ'ଣ କଲି ଯାହା ଅଛି ତାକେ ହିଁ ଡିଟୁ ମାରିବେ, ଅଲ୍ଟରନେଟ୍ କିଛି ମାରିବେ ନାହିଁ। ମାରିଲେ ତା କତିକି ଆଉ ଯେଉଁ ଆଧାରରେ ଯେଉଁ ମୋବାଇଲ୍ ନମ୍ବରଟା ଥିବ ସେଇ ମୋବାଇଲ୍ ନମ୍ବରକୁ ହିଁ OTP ଯିବ। ଦେଖନ୍ତୁ OTP ଗଲା, ଦେଖନ୍ତୁ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ବି ଦେଇଦେଇଛି ଲାଷ୍ଟ 4 ଡିଜିଟ୍। ଦେଖନ୍ତୁ 1670, ସେଇ ଯେଉଁ ମୋବାଇଲ୍ ନମ୍ବରର ଲାଷ୍ଟ 4ଟା ଡିଜିଟ୍ ନମ୍ବର ଦେଇଦେବ ଆପଣଙ୍କୁ। ମୁଁ ତାଙ୍କୁ କହିପାରିବି ଯେ ଆପଣଙ୍କର ଏଇ ନମ୍ବରର ଲାଷ୍ଟ ଏଇ ନମ୍ବର ଅଛି କି, OTP ଦେବେ, ଭେରିଫାଏ ଆପଣଙ୍କର ହେଇଯିବ। କଣ୍ଟିନ୍ୟୁ କରିସାରିଲା ପରେ ଭେରିଫାଏ ହେଇଯିବ। ଯେହେତୁ ସ୍ଲୋ ହେଉଛି ଟିକେ ଟାଇମ୍ ନେବ, 10ରୁ 15 ସେକେଣ୍ଡ ଟାଇମ୍ ନେବ। ହେଇସାରିଲା ପରେ କ'ଣ ହେଇଯିବ ନା କଣ୍ଟିନ୍ୟୁ ପରେ ହେଇଛି, ସକ୍ସେସ୍ ହେଇଯିବ।